ଝଗଡ଼ା ନାହିଁ ବୋଉ କହିଲା ମୁଁ ଯାଉଛି ସାବିତ୍ରୀ ଲୁଗାପଟା କିଣିକି ଆଣିବି ଆଉ ଶଙ୍ଖା ସିନ୍ଦୁର এখন ଆଇଲେ ତ ପୂଜିବ ବୋଉମାନେ ବୋଉ ଭାତ ରାନ୍ଧିଦେଲା ଆଉ ଡାଲି ବସେଇଦେଲା ମୁଁ କହିଲି ପ୍ରେସର ତ ମୋତେ ଖୋଲି ଆସିନି ଲୁଗୁଡ଼ିଆ ତୁ ପ୍ରେସର କେମିତି ଖୋଲିଦେଲୁନି ନା ମୁଁ ଖୋଲି ଦେଇକି ଯାଉଛି ତୁ ଛୁଙ୍କ ଦେଇଦେବ ବୋଉ ତମେ ମୁଁ ହଉ ଯା ଆଉ ସିଏ କ'ଣ କରିଛି ଛୁଙ୍କ ନ ଦେଇକି ସେଥିରେ କ'ଣ କଲା ଅଟୋବାଲାକୁ ଗାଁର ଅଟୋ ସେ ପୁତୁରା ହେବ ତାକୁ ଡାକିଲି ପୁଅ କ'ଣ କରୁଛି ଆପଣଙ୍କର? ପୁଅ ବାହାରେ କେରଳରେ କାମ କରୁଛି କ'ଣ ପିଲାପିଲି କ'ଣ? ଗୋଟିଏ ପୁଅ କେତେ ବର୍ଷର? 3 ବର୍ଷର ଇଏ ବି କୁଆଡ଼େ ଗଲେ କାହା ସାଥିରେ? ଏଇଭଳିଆ ସେ ଆଇଛି କାହା ସାଙ୍ଗରେ ଯାଇଛି କ'ଣ କହୁଛି ପୁରା ନଳଙ୍ଗାକୁ ଛାଡ଼ୁଥିଲି କିଣାକିଣି କରିକି ନେବ ସିନ୍ଦୁର ଅଳତା ପୂଜାପୂଜି ହେବ ସାବିତ୍ରୀ ଅଟୋବାଲାକୁ ଛିଡ଼ା କରିଦେଇ କହିଲା ମୋବାଇଲ ତିଆରି କରି ଚାଲିଯାଇଛି ଓ ସାବିତ୍ରୀକୁ ଲୁଗା କିଣା କିଣା କରି ଆସିଛୁ? ସବୁ ଜିନିଷ ପତ୍ର ଘରକୁ ନେଇଛି।